ଆସିଲେ ଭଲା ମୁହେ ପିଲାବେଳ ମନ ପକେଇ ଦେଇଥିବ କଣ କହିବେ ଆମର ଏଇ ଗୁଣ୍ଡୁଚି ଆୟୁଷ ବିଷୟରେ ତାଳ ଜ୍ଞାନ ବହୁତ ଭଲ ଅଛି ଦେଖିଲି ବହୁତ ଜାଲି ମୁଡ୍ରେ ଗାଉଛି ଧରିବା ଛାଡ଼ିବା ପରଫେକ୍ଟଲି ପହଞ୍ଚିଛି କାମ ଦାମ ଗୁଡ଼ା ଯାହା କରାହେଇଥିଲା ମୋତେ ବହୁତ କଷ୍ଟ ଲାଗିଥିଲା ସେ ଗୀତ ଗାଇଲା ମୋର ଯଦିଓ ରିଟେକ୍ ବେଶୀ ହୁଏନି ଏ ଗୀତରେ ମୁଁ ରିଟେକ୍ କରିଥିଲି ଅପ୍ ଟୁ ସାଟିସ୍ଫେକ୍ସନ୍ ବହୁତ କାମ ଏଇ ଗୀତ ସ୍ୱର ଦେଇଥିଲେ ସୁବାସ ଦାସ ଲେଖିଥିଲେ ଡକ୍ଟର ଅଲେଖ ବିଶ୍ୱାଳ ଆଉ ତାରାକାନ୍ତ ପଣ୍ଡା ମ୍ୟୁଜିକ୍ ଦେଇଥିଲେ ଏଥିରେ ଆରେଞ୍ଜମେଣ୍ଟ କରିଥିଲେ ଏ ଗୀତ ମୋର ଗୋଟେ ମାଇଲ୍ ଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବନି କିନ୍ତୁ ମୋତେ ସାଟିସ୍ଫାଏ ଲାଗିଲାନି ସେ ଗୀତ ଭିତରକୁ ଯାଇନାହାନ୍ତି ବୁଝିପାରୁଛୁ ଯାହା କହିଲି ମୁଁ ଯେ ବେଗାଇଲି ପ୍ରେମର ପୁର ବିରାଗ ଗ ତୁ କରୁଥିଲୁ ଆଳାପ ଶୁଣିବ ଲୋକ ତ ତତେ ହିଁ କହିଲେ ଭଲ ମୁଁ ହେଇ ଗଲି ଖରାପ ମୁଁ ନିହାଣର ଆଘାତରେ କୋଣାର୍କ ପଥର ତୁ କି ବୁଝିବୁ ଚିତ୍ର ନଟି ହୃଦୟର ସୁର
ବୟସ ରାଜପଥରେ ମନ ହେଲେ ବାଟ ବଣ ଘଟିଥାଏ ଥରେ ଥରେ ମିଠା ମିଠା କାଇଁ ମିଠା ମିଠା ଦୁର୍ଘଟଣା ମୋ କହିବାଟା ବି ପିଲାକୁ ଠିକ୍ ହେବ ନାହିଁ। ଏ ଦୃଷ୍ଟିରୁ ବହୁତ ଛୋଟ ପିଲା କ'ଣ ଏ ଗୀତ ଭିତରୁ ନଗଲେ ଗୀତ ଜାଣିହେବନି। ତଥାପି କଂଗ୍ରାଚୁଲେଟ୍ ମୁଁ ଜଣାଉଛି, ନିହାତି ବହୁତ କଷ୍ଟ ଗୀତ ସେ ତାକୁ ଗାଇପାରିଛନ୍ତି, ମୁଁ ଧନ୍ୟବାଦ ଦେବି। ଥ୍ୟାଙ୍କ ୟୁ ଶକ୍ତି ଭାଇ। ବିକାଶ ଭାଇ କ'ଣ କହିବେ? ମୋର ପ୍ରଥମ କଥା ତାକୁ ମୁଁ ସାବାସି ଜଣାଇବି ତା କନଫିଡେନ୍ସ ପାଇଁ। ବହୁତ ବଢ଼ିଆ କନଫିଡେନ୍ସ ଅଛି ତାର, ଏବଂ ଯେମିତି କହିଲେ ତାଳକୁ ଧରିବା ମଝିରେ ଗୋଟେ ଗୋଟେ କରି ବଢ଼ିଆ କଲା ସେ। ମାନେ ତାଳର ସେନ୍ସ ଏତେ ଭଲ ଅଛି ତାର କହିବାର ନାହିଁ, ଏବଂ ସ୍ୱର ମଧ୍ୟ ତାର ଏଇ ବୟସ ପାଇଁ ଯାହା ହେବା ଦରକାର କ୍ୱାଇଟ୍ ବ୍ରାଇଟ୍ ଅଛି, କିଛି ଏଥିରେ ମୋତେ ଅସୁବିଧା ଲାଗିନି। ତେବେ ଅରିଜିନାଲ ସିଙ୍ଗର ଯେହେତୁ ଅଛନ୍ତି ନିଶ୍ଚୟ ତାଙ୍କୁ ସିଏ ତାଙ୍କର ଫିଲିଙ୍ଗସ୍ ନିଶ୍ଚୟ କହିବେ, ଏବଂ ତାଙ୍କୁ କେବେ ସାଟିସ୍ଫାଏ କରିବା ଏତେ ସହଜ ନୁହଁ, କାହିଁକିନା ସେ ନିଖୁଣ ଭାବରେ ସେ ଗୀତକୁ ଗାଇଛନ୍ତି। ଏବଂ ଇଏ ଗୋଟେ ସୁପର ଡୁପର ହିଟ୍ ଆଉ ଗୋଟେ ମାଇଲଷ୍ଟୋନ୍ ଗୀତ ଓଡ଼ିଶା ଇଣ୍ଡଷ୍ଟ୍ରିର, ମ୍ୟୁଜିକାଲ ଇଣ୍ଡଷ୍ଟ୍ରିର। ତେବେ ଯାହା ବି ହେଉ, ଅଂଶୁମାନର ଇନଭଲ୍ଭମେଣ୍ଟ ବି ଅଛି, ସଙ୍ଗୀତରେ ଇନଭଲ୍ଭମେଣ୍ଟ ଅଛି ଏବଂ ଷ୍ଟେଡି ଅଛି। ତ ମୁଁ ଏକ୍ସପେକ୍ଟ କରିବି ଯେ ଆଗକୁ ନିଶ୍ଚୟ ତୁମେ ଆହୁରି ଭଲ ଦେବ, ଯେଉଁ ଧ୍ୟାନ ଯେଉଁ କଥା ଗୁଡ଼ା କହିଲେ ତାକୁ ଟିକେ ନଜର ରଖିବ, ଏବଂ ସଙ୍ଗୀତର ଯାହା ଯାହା ଆବଶ୍ୟକତା ଅଛି ତାକୁ ନିହାତି କର, ତାହେଲେ ଲଙ୍ଗ ରନ୍ରେ ଯାଇପାରିବ। ବେଶୀ ଦୌଡ଼ ହଜାର ଦୁଇ ହଜାର ପାଞ୍ଚ ହଜାର କିଲୋମିଟର ଯାଇପାରିବ, ଖାଲି ଶୁଣିବାରେ ଯଦି ସଙ୍ଗୀତ କରିବ 100 meters ଯିବ। ଥ୍ୟାଙ୍କ ୟୁ। ସୋ ଜଜେସ୍ ଆପଣଙ୍କୁ ଜାଣିବାକୁ ଚାହିଁବି, ଷ୍ଟାର୍ଟ କରିବି ପ୍ରଜ୍ଞା, ବୟସ ରାଜପଥ ଗୀତ ଗାଇକି କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା, ଗୋଟେ ସୁପର ଡୁପର ହିଟ୍ ନମ୍ବର, ଏବଂ ଆମର ସୌଭାଗ୍ୟ ଯେ ଆମ ପାଖରେ ସ୍ୱୟଂ ଶକ୍ତି ମିଶ୍ର ସାର୍ ଅଛନ୍ତି, ଏବଂ ତମ ବାହାନରେ ଆମେ ବି ଦୁଇ ଧାଡ଼ି ଶୁଣିଦେଲୁ, ଆମ କାନ ଶୁଣିଲା, ତେଣୁ ଆମେ କୃତକୃତ୍ୟ ହେଇଗଲୁ ନା କି ବାବା? ଆଜ୍ଞା। କିନ୍ତୁ ସାର୍ ଯାହା ଗାଇଲେ ଥରକରେ ଗାଇକି ଶୁଣିଲେ, ତମ ବୟସ ଏବେ ତମେ କୁନି ଅଛ, ତମେ ଧୀରେ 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 ଯେତେବେଳେ ଏଇଟା ତମ ପାଖରେ ରେକର୍ଡେଡ଼ ରହିଗଲା, ସାର୍ ଯାହା ଭୁଲ ଭଟକା ତମକୁ ବତେଇଲେ ତାଙ୍କୁ ତ ଆମେ ଇମ୍ପ୍ରେସ୍ କରିପାରିବାନି ବାବା, କିନ୍ତୁ ତମେ ତମ ବୟସ ଭାବରେ ଯାହା ଚେଷ୍ଟା କଲ, ଯାହା ପ୍ରଚେଷ୍ଟା କଲ, ସେଇଟା ମୋ ମନକୁ ଛୁଇଁଲା ବାବା, ମୁଁ ମୋ ଅନ୍ତରରୁ କହୁଛି। ଏବଂ ତମର ସେ ସୁନ୍ଦର ସ୍ମାଇଲ୍ ଆଉ ସେ ଆଶିକାନା ଅନ୍ଦାଜ ପାଇଁ ମୁଁ ତମକୁ ଗୋଟେ ନାଁ ଦେବି। ଆଜ୍ଞା। ଆଶିକ ଆୟୁଷ ଚଳିବ? ଆଜ୍ଞା। ଦୌଡ଼ିବ? ଖୁସି ହେଇଗଲା। ଆୟୁଷ, ଆଜିଠୁ ତମେ ଆମ ମଞ୍ଚର ଆଶିକ, ମ୍ୟୁଜିକ୍କୁ ସଙ୍ଗୀତକୁ ଭଲ ପାଉଥିବା ଆଶିକ, ଏମିତି ଆଗକୁ ଆଗକୁ ମାଡ଼ି ଚାଲ, ବହୁତ ନାଁ କମାଅ, ଆଉ ଯାହା ବଡ଼ମାନେ କହୁଛନ୍ତି ତାକୁ ଗ୍ରହଣ କର ପଜିଟିଭଲି, ହେଲା? ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ଅର୍ପିତା, ମୋତେ ଗୋଟେ ଜିନିଷ ବହୁତ ତମର ବଢ଼ିଆ ଲାଗୁଛି, ତମକୁ ଦେଖିଲେ ଭାରି ପଜିଟିଭ ଫିଲିଙ୍ଗସ୍ ଗୋଟେ ଆସୁଛି, ତମଠୁ ପଜିଟିଭ ଭାଇବ୍ ମିଳୁଛି ଆମକୁ, ତମେ ସବୁବେଳେ ହସୁଛ, ଯାହା ବି ତମକୁ କୁହାଯାଉଛି ଭାରି ପଜିଟିଭଲି ନେଉଛ, ବହୁତ ସ୍ପୋର୍ଟିଭଲି ନେଉଛ, ଏଇଟା ବହୁତ ବଢ଼ିଆ ଜିନିଷ, ଗୋଟେ ଆର୍ଟିଷ୍ଟ ଭିତରେ ଏଇଟା ରହିବା ନିହାତି ଆବଶ୍ୟକ, ଯେଉଁଟା ତମ ଭିତରେ ଅଛି। ଆଜି ମୁଁ ଏବେ ଯାହା କହୁଛି ମୁଁ ଜାଣିଛି ତମେ ତାକୁ ବୁଝିପାରୁନ, ବଟ୍ ଫ୍ୟୁଚର୍ରେ ନିହାତି ମନେ ପକାଇକି ବୁଝିପାରିବ, ଆଣ୍ଡ ଏଇଟା ସବୁବେଳେ ତମ ପାଖରେ ରହୁ ବୋଲି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଣ୍ଡ ଯାହା ବି ଟିକେ ଭୁଲ ତ୍ରୁଟି ରହିଲା ତମ ବୟସ ହିସାବରେ, ସେଇଟାକୁ ମୁଁ ମାଫ୍ କରିଦେବା ପାଇଁ ଚାହିଁବି। ଆଗକୁ କିନ୍ତୁ ତମକୁ ପ୍ରାକ୍ଟିସ୍ କରିକି ଆହୁରି ସୁର, ତମେ ଜାଣିଛ କ'ଣ କରିବାର ଅଛି, ପ୍ରାକ୍ଟିସ୍ ଯେତେ କରିବ ସେତେ ମାଜି ହେବ, ରାଇଟ୍? ସେତେ ଆଗକୁ ଆହୁରି ଭଲ ଗାଇବ, ଓକେ? ବିକଜ୍ ତମେ କନଫିଡେଣ୍ଟ ଅଛ, ବହୁତ ଭଲ ଭଲ କ୍ୱାଲିଟିଜ୍ ଅଛି, ବଢ଼ିଆ ସୁନ୍ଦର ଗଳାଟିଏ ପାଇଛ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି, ତମେ ଗାଇଲା ବେଳେ ବି ମୁଁ କହୁଥିଲି ପ୍ରଜ୍ଞାଙ୍କୁ ଆଉ ବୈଦ୍ୟ ସାର୍ଙ୍କୁ, ଆମର ଜଣେ ସିଙ୍ଗର ଅଛନ୍ତି ତାଙ୍କୁ ତମେ ଟିକେ ଟିକେ ରିଜେମ୍ବଲ୍ କର, ତମର ଯେଉଁ ଗାଇବାର ଷ୍ଟାଇଲ୍, ତମେ ଯେଉଁ ଗେଟଅପ୍ ନେଇକି ଆସିଛ, ତମର ଯେଉଁ ହେୟାର ଷ୍ଟାଇଲ୍, ସ୍ପେଶାଲି ହେୟାର ଷ୍ଟାଇଲ୍, ତାରିକ ଅଜିଜ୍, ଜାଣିଛ? ଆଜ୍ଞା। ତାଙ୍କୁ ଟିକେ ଟିକେ ରିଜେମ୍ବଲ୍ କର, ମୁଁ ଏଇଟା କହିଦେଲି, ମୋତେ ଭଲ ଲାଗିଲା, ତମକୁ ଦେଖିଲେ ବେଳେବେଳେ ଟିକେ ଝଲକ ଆସିଯାଉଛି ତାରିକ ଭାଇଙ୍କର, ସେ ଏତେ ସୁନ୍ଦର ସିଙ୍ଗର, ଆଶା କରୁଛି ନିହାତି କାଲିକି ଆମେ ତମକୁ ମଧ୍ୟ ସେଇ ପୋଜିସନ୍ରେ ଦେଖିପାରିବୁ, ତା ପାଇଁ ୟୁ ହ୍ୟାଭ୍ ଟୁ ୱାର୍କ ହାର୍ଡ, ଓକେ? ଅଲ୍ ଦି ବେଷ୍ଟ, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ ମ୍ୟାମ୍। ବୈଦ୍ୟ ଭାଇ, ଆଶିକ ଆୟୁଷ, ୟେସ୍ ସାର୍, ବୟସର ରାଜପଥରେ ତମେ ହବ ନାହିଁ ବାଟ ବଣା, ତମକୁ ମିଳିଯାଉ ସଙ୍ଗୀତର ସଠିକ୍ ଠିକଣା।
ବୟସ ରାଜପଥରେ ତମେ ହବ ନାହିଁ ବାଟ ବଣା, ତମକୁ ମିଳିଯାଉ ସଙ୍ଗୀତର ସଠିକ୍ ଠିକଣା, ତମ କଣ୍ଠକୁ ଓଡ଼ିଶା କରିନେଉ ଆପଣା, ଆୟୁଷ ଆଶିକ ତମେ ଆସନ୍ତାକାଲିର ସମ୍ଭାବନା। ବଢ଼ିଆ ବଢ଼ିଆ ବହୁତ ବଢ଼ିଆ, ମାଡ଼ି ଚାଲ। ଥ୍ୟାଙ୍କ ୟୁ ସାର୍। ବାତ ମୋତେ ଟିକେ ଲାଗିବାକୁ ଚାହୁଁଛି ବୈଦ୍ୟ ଭାଇ ସାଙ୍ଗରେ, ବୈଦ୍ୟ ସାଙ୍ଗରେ ତମେ ଏଇସବୁ କଥା କହିଲା ପରେ ଘରକୁ ଡାକି କେବେ ମା ଆମକୁ ଖୁଆଇବ ପଣା? ସବୁ ଟିପ୍କୁ ମୁଣ୍ଡରେ ରଖ, ଏବେ ତମେ ଯାଇ ରିଲାକ୍ସ କରିଯାଅ। ପରଫର୍ମାନ୍ସ ତ ସରିଯାଇଛି, ସେମିତି ବି କିଛି କରିବାର ନାହିଁ। ଲାଷ୍ଟକୁ ଦେଖିବା, ଯୋ ହୋଗା ଦେଖା ଯାଏଗା। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, D2H ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।